ସମସ୍ତେ ଯଦି ଚାନ୍ଦକୁ ଭଲ ପାଇବେ ତେବେ ସୂର୍ଯ୍ୟ ଦେବତା ବି ଜଳିବେ ନା। କାରଣ ଚାନ୍ଦ ତ କେବଳ ରାତିର ଅନ୍ଧାରେ ସୁନ୍ଦର ଲାଗେ, ହେଲେ ସୂର୍ଯ୍ୟ ନିଜକୁ ଜଳାଇ ସାରା ଦୁନିଆକୁ ଆଲୋକ ଦେଉଥାଏ। ସମସ୍ତେ ଚାନ୍ଦର ଶୀତଳତାକୁ ଅନୁଭବ କରନ୍ତି, କିନ୍ତୁ କେହି ସୂର୍ଯ୍ୟର ତାପ ପଛରେ ଲୁଚିଥିବା ତ୍ୟାଗକୁ ବୁଝନ୍ତି ନାହିଁ। ଠିକ୍ ସେମିତି ଜୀବନରେ କିଛି ଲୋକ ଥାଆନ୍ତି ଯେଉଁମାନେ ସବୁବେଳେ ଅନ୍ୟମାନଙ୍କୁ ଖୁସି ଦେଇଥାନ୍ତି, ହେଲେ ନିଜ ଭିତରର କଷ୍ଟକୁ ନୀରବରେ ଲୁଚାଇ ରଖନ୍ତି। ଦୁନିଆ ସବୁବେଳେ ସୁନ୍ଦର ଚେହେରାକୁ ଭଲ ପାଏ, କିନ୍ତୁ ଯେଉଁ ହୃଦୟ ନିଜକୁ ଜଳାଇ ଅନ୍ୟକୁ ଆଲୋକ ଦେଉଛି ତାର ମୂଲ୍ୟ କମ୍ ଲୋକ ବୁଝନ୍ତି। ଚାନ୍ଦକୁ ଦେଖି ସମସ୍ତେ କବିତା ଲେଖନ୍ତି, ହେଲେ ସୂର୍ଯ୍ୟର ତ୍ୟାଗକୁ କେହି ଶବ୍ଦରେ ଲେଖନ୍ତି ନାହିଁ। ସେଥିପାଇଁ ବୋଧେ ସୂର୍ଯ୍ୟ ଦେବତା ବି କେବେ କେବେ ନୀରବରେ ଜଳି ଉଠନ୍ତି। କ'ଣ ସାଙ୍ଗମାନେ ଠିକ୍ ତ? କମେଣ୍ଟରେ ଆପଣଙ୍କର ଉତ୍ତର ନିଶ୍ଚୟ ଲେଖନ୍ତୁ।